ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବହୁ ଚର୍ଚ୍ଚିତ ସୌମ୍ୟ ଘଟଣା ଉପରେ ନଜର ପକାଇବା। ମାନେ ତଦନ୍ତରେ ଯେଉଁ ଅହେତୁକ ବିଳମ୍ବ ହେଉଛି ଆଉ ଯେଉଁ ସବୁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଆମେ ତାକୁ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବୁଝିବାକୁ ଚେଷ୍ଟା କରିବା। କୌଣସି ପକ୍ଷ ନ ନେଇ କେବଳ ଉପଲବ୍ଧ ରିପୋର୍ଟ ଆଧାରରେ ପ୍ରକୃତିରେ କ'ଣ ଘଟିଛି, ଆସନ୍ତୁ ତାହା ତର୍ଜମା କରିବା। ତେବେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିବା ଯେ ବର୍ତ୍ତମାନ ଏହି ତଦନ୍ତ ଠିକ୍ କେଉଁ ସ୍ଥିତିରେ ଅଛି। ଦେଖନ୍ତୁ, 19। ଏହି ସଂଖ୍ୟାଟି ବର୍ତ୍ତମାନର ସମ୍ପୂର୍ଣ୍ଣ ଟେନସନ୍ ଆଉ ଏହି ରହସ୍ୟକୁ ଖୁବ୍ ଭଲ ଭାବରେ ବୟାନ କରୁଛି। ଘଟଣା ଘଟିବାର ପୁରା 19 ଦିନ ବିତିଗଲାଣି। ଗୋଟେ ଏତେ ବଡ଼ ମାମଲାରେ 19 ଦିନର ସମୟ ବିଲକୁଲ ବି କମ୍ ନୁହେଁ, ଠିକ୍ କି ନାହିଁ? ଆମେ ଆଶା କରୁ ଯେ ଏମିତି ଘଟଣାରେ ତୁରନ୍ତ ନ୍ୟାୟ ମିଳିବ, କିନ୍ତୁ ବାସ୍ତବ ଚିତ୍ର ଏଠାରେ ସମ୍ପୂର୍ଣ୍ଣ ଅଲଗା ଥିବା ବୋଲି ମନେ ହେଉଛି। ରିପୋର୍ଟ ଅନୁଯାୟୀ ପ୍ରାୟ 3 ସପ୍ତାହ ବିତି ଯାଇଥିଲେ ମଧ୍ୟ ଆଶ୍ଚର୍ଯ୍ୟର କଥା ହେଉଛି, କ୍ରାଇମବ୍ରାଞ୍ଚ ଏବେ ବି ଖାଲି ହାତରେ ବସିଛି। ସନ୍ଦିଗ୍ଧମାନେ ଏବେ ବି ଫେରାର ଅଛନ୍ତି। ପୁଲିସ ହାତରେ କୌଣସି ସ୍ପଷ୍ଟ ସୁରାଗ ନାହିଁ କିମ୍ବା ପବ୍ଲିକ ଡୋମେନ୍ରେ କିଛି ବି ଘୋଷଣା କରାଯାଇନାହିଁ। ଭାବନ୍ତୁ ଟିକେ, ଏତେ ଦିନ ପରେ ବି ଯଦି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ତେବେ ଏହା ନିଶ୍ଚିତ ଭାବରେ ତଦନ୍ତର ଦିଗ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଆସନ୍ତୁ ଟିକେ ପଛକୁ ଫେରିବା ଆଉ ଦେଖିବା ସେହି ସାଂଘାତିକ ଅଭିଯୋଗଗୁଡ଼ିକୁ, ଯାହା ଏହି ପୂରା ମାମଲାର ମୂଳଦ୍ୱାର ସାଜିଛି। ଏହି ରିପୋର୍ଟକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ରାଜମହଲ ଅଞ୍ଚଳରେ ଥିବା ଏକ ସରକାରୀ କ୍ୱାର୍ଟରରେ ସୌମ୍ୟଙ୍କୁ ବାଧ୍ୟତାମୂଳକ ଭାବେ ଘରୋଇ କାମ କରିବାକୁ ପଡୁଥିଲା। କେବଳ ସେତିକି ନୁହେଁ, ଜଣେ ଏଡିଜି ପାହ୍ୟାର ଅଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ମାଲିସ କରିବାକୁ ମଧ୍ୟ ତାଙ୍କୁ ବାଧ୍ୟ କରାଯାଉଥିଲା। ଆଉ ଯଦି ମାଲିସ କରିବାରେ ଟିକେ ବି ଡେରି ହୁଏ ନା, ତେବେ ଦରମା ବନ୍ଦ କରିଦେବାର ଧମକ ଦିଆଯାଉଥିଲା। ଏହି କଥାଗୁଡ଼ିକୁ ଶୁଣିଲେ ହିଁ ଅନୁମାନ କରିହେଉଛି ଯେ ସେଠାରେ କେଉଁ ସ୍ତରର ମାନସିକ ନିର୍ଯାତନା ଦିଆଯାଉଥିଲା। ଏହି ପ୍ରସଙ୍ଗରେ ସୌମ୍ୟଙ୍କ ପରିବାର ଲୋକେ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତି ଆହୁରି ହୃଦୟ ବିଦାରକ। ସେମାନେ ସିଧାସଳଖ କହିଛନ୍ତି, ମାନସିକ ନିର୍ଯାତନା ଏବଂ ଟଙ୍କା ନ ଦେବା କାରଣରୁ ସୌମ୍ୟ ଏକ ବିପଜ୍ଜନକ ସ୍ଥିତିକୁ ଠେଲି ହୋଇଯାଇଥିଲେ। ଦେଖନ୍ତୁ, ଏହା କେବଳ ଏକ ଅଭିଯୋଗ ନୁହେଁ, ଏହା ଗୋଟିଏ ପରିବାରର କୋହ, ଯାହା ଦର୍ଶାଉଛି ଯେ ସେମାନଙ୍କ ପୁଅ କେତେ ଭୟଙ୍କର ମାନସିକ ଚାପ ଦେଇ ଗତି କରୁଥିଲେ। ଆଉ ଏ କାରଣରୁ ପରିବାର ଲୋକେ ପୂରା ଖୋଲାଖୋଲି ଭାବେ ସେହି ଉଚ୍ଚପଦସ୍ଥ ଏଡିଜି ଅଧିକାରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେମାନେ କ୍ରାଇମବ୍ରାଞ୍ଚକୁ ନିବେଦନ କରିଛନ୍ତି ଯେ ନିର୍ଯାତନା ଏବଂ ମୃତ୍ୟୁ ପଛରେ ସେହି ଏଡିଜିଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାହାର ଟିକିନିଖି ତଦନ୍ତ ହେବା ଦରକାର। ଏଥିରୁ ଆମେ ବୁଝିପାରିବା ଯେ ପରିବାର ଲୋକେ ଏହି ଘଟଣାରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭୂମିକାକୁ ନେଇ କେତେ ଦୃଢ଼ ନିଶ୍ଚିତ ଅଛନ୍ତି। ଏବେ ଆସନ୍ତୁ ଦେଖିବା, ଏହି ଯେଉଁ 19 ଦିନ ଧରି ତଦନ୍ତ ଅଟକି ରହିଛି, ତାହାର ପ୍ରକୃତ ଟାଇମଲାଇନ୍ କ'ଣ? ଯଦି ଆମେ ଏହି ଟାଇମଲାଇନ୍ ଉପରେ ନଜର ପକାଇବା, ତେବେ ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ କେତେ ବଡ଼ ବ୍ୟବଧାନ ରହିଛି, ତାହା ସ୍ପଷ୍ଟ ଦେଖାଯିବ। ପ୍ରଥମ ଦିନ ଯେତେବେଳେ ଘଟଣା ଘଟିଲା, ରିପୋର୍ଟ ଅନୁଯାୟୀ ପୀଡ଼ିତଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ବା ଗାଡ଼ିର ସୁବିଧା ନଥିଲା। ତାର ପରବର୍ତ୍ତୀ ଦିନଗୁଡ଼ିକରେ ବାପା ମା ମିଡିଆ ସାମ୍ନାକୁ ଆସି ଏଡିଜିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣିଲେ। ଆଉ ଆଜି ହେଉଛି 19ତମ ଦିନ। କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଖାଲି ହାତ, ସନ୍ଦିଗ୍ଧ ବାହାରେ। ଏହି ଗ୍ରାଫଟି ତଦନ୍ତର ଧୀମା ଗତିକୁ ଦର୍ଶାଉଛି, ଯାହା ବାସ୍ତବରେ ବହୁତ ନୈରାଶ୍ୟଜନକ। ଗୋଟିଏ ପଟେ ତଦନ୍ତ ଏମିତି ଅଟକି ରହିଥିବା ବେଳେ ପ୍ରଶାସନିକ ସ୍ତରରେ ଏମିତି କିଛି ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଇଠି ଦେଖନ୍ତୁ, ବ୍ୟବସ୍ଥା ଭିତରେ କେମିତି କନଫ୍ୟୁଜନ ରହିଛି। ସାଧାରଣତଃ ଆମେ କ'ଣ ଆଶା କରୁ? ଏଭଳି ପରିସ୍ଥିତିରେ ଦୋଷୀଙ୍କୁ ଗିରଫ କରାଯିବ, ନୂଆ ସୁରାଗ ଖୋଜାଯିବ ଏବଂ ତଦନ୍ତ ଦ୍ରୁତ ଗତିରେ ଆଗେଇବ। କିନ୍ତୁ ପ୍ରକୃତରେ ହେଲା କ'ଣ? ହଠାତ୍ ବାଲିପାଟଣା ଥାନାର ସମସ୍ତ ଷ୍ଟାଫକୁ ସସ୍ପେଣ୍ଡ ଆଉ ବଦଳି କରିଦିଆଗଲା। ଗିରଫଦାରୀ ବଦଳରେ ସମ୍ପୂର୍ଣ୍ଣ ଥାନାରେ ଏପରି ମାସ୍ ଟ୍ରାନ୍ସଫର, ଏହା ନିଶ୍ଚିତ ଭାବେ ଏକ ଅଲଗା ଦିଗକୁ ଇସାରା କରୁଛି। ବାଲିପାଟଣା ଥାନାରେ ଏହି ହଠାତ୍ ଟ୍ରାନ୍ସଫର ପ୍ରକ୍ରିୟା ପୋଲିସ ବିଭାଗ ଭିତରେ ଏକ ପ୍ରକାର ଭୟ ସୃଷ୍ଟି କରିଛି ବୋଲି ରିପୋର୍ଟରୁ ଜଣାପଡ଼ୁଛି। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, କ'ଣ କୌଣସି ବଡ଼ ସତ୍ୟ ଲୁଚାଇ ରଖିବାର ପ୍ରୟାସ କରାଯାଉଛି କି? ପ୍ରଶାସନର ଏଭଳି ଆକସ୍ମିକ ପଦକ୍ଷେପ ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କ ମନରେ ଏକ କଭରଅପ୍ ବା ପ୍ରକୃତ ଘଟଣାକୁ ଚପାଇ ଦେବାର ସନ୍ଦେହକୁ ଆହୁରି ଦୃଢ଼ କରିଦେଇଛି। ଏସବୁ ଦେଖିଲା ପରେ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ଆମ ସମସ୍ତଙ୍କୁ ଦରକାର। ଯେତେ ବି ରିପୋର୍ଟ ଆସିଛି, ତାହା ଆମ ସାମ୍ନାରେ କିଛି ବଡ଼ ଶୂନ୍ୟସ୍ଥାନ ଛାଡ଼ିଦେଇଛି। ପ୍ରଥମ କଥା, ଏହା କ'ଣ ଏକ ପୂର୍ବ ନିର୍ଦ୍ଧାରିତ ଷଡ଼ଯନ୍ତ୍ର ଥିଲା କି? ଦ୍ୱିତୀୟରେ, ଜଣେ ମଣିଷ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ତାଙ୍କ ପାଇଁ ଗୋଟିଏ ଆମ୍ବୁଲାନ୍ସ ବା ଜରୁରୀକାଳୀନ ଗାଡ଼ିର ବ୍ୟବସ୍ଥା କାହିଁକି ନଥିଲା? ଆଉ ସବୁଠାରୁ ବଡ଼ କଥା, ପରିବାର ଲୋକେ ଏଡିଜିଙ୍କ ନାଁ ସିଧାସଳଖ ନେବା ସତ୍ତ୍ୱେ କ୍ରାଇମବ୍ରାଞ୍ଚ ଏବେ ଯାଏଁ ସମ୍ପୂର୍ଣ୍ଣ ନୀରବ କାହିଁକି? ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରସଙ୍ଗରେ ଏହି ନୀରବତା ଏବଂ ଜରୁରୀ ସେବାର ଅଭାବ, ଏ ଦୁଇଟି ଯାକ ଖୁବ୍ ସଙ୍ଗୀନ ପ୍ରଶ୍ନ। ଏହା ସହ ଗଣମାଧ୍ୟମ ପକ୍ଷରୁ ଆଉ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଉଠାଯାଉଛି। ଏହି ବିଳମ୍ବିତ ତଦନ୍ତ ପଛରେ ଗୃହ ବିଭାଗର କୌଣସି ପରୋକ୍ଷ ଭୂମିକା ରହିଛି କି? କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପାଇଁ ପର୍ଦ୍ଦା ପଛରେ କିଛି ଖେଳ ଚାଲିନି ତ? ଏହି ସନ୍ଦେହ କେବଳ ଏହି ଗୋଟିଏ ଘଟଣା ଉପରେ ନୁହେଁ, ବରଂ ପୂରା ତଦନ୍ତ ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ଏକ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଉଛି। ଶେଷରେ ଆମେ ଏହା ଭାବିବାକୁ ବାଧ୍ୟ ହେଉଛୁ ଯେ ସୌମ୍ୟ ଘଟଣାର ପ୍ରକୃତ ସତ୍ୟ ଖୋଜି ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଆହୁରି କେତେ କ'ଣ ଦରକାର? ଏହି 19 ଦିନର ରହସ୍ୟ କେବେ ଆମ ସାମ୍ନାକୁ ଆସିବ, ନା ବ୍ୟବସ୍ଥାର ଜଟିଳତା ଭିତରେ ଏହା ସବୁଦିନ ପାଇଁ ଲୁଚିଯିବ? ଆମେ ତ କେବଳ ଅପେକ୍ଷା କରିପାରିବା ଏବଂ ଦେଖିପାରିବା ଯେ ଆଗକୁ କ'ଣ ଘଟୁଛି। ଏହି ଆଲୋଚନାରେ ଆମ ସହ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।